ଆଉ କିଛି ଫଳ ଖାଇଦେଲେ କଦଳୀ ହଉ କି ଜାମ ହଉ କାଲି କଣ ଖାଇଦେଲେ ଫଳ କାଲି କିଛି ଆମିଷ ହେଇନି ଅଙ୍ଗନବାଡ଼ିରୁ କଣ ସୁବିଧା ମିଳୁଛି ଘରେ କିଏ କିଏ ଅଛନ୍ତି ଛୋଟ ପିଲା କିଏ ଅଛନ୍ତି ବଡ଼ ହେଇନି କଣ କରୁଛନ୍ତି ଏବେ ପିଲା କୋଉ କ୍ଲାସ୍ ପଢ଼ୁଛନ୍ତି କୋଉ କ୍ଲାସ୍ ଗୋଟେ 10ରେ ଗୋଟେ 7ରେ 7ରେ ଗୋଟେ 10 କୋଉ ସ୍କୁଲ ଏଇ ସେଲଟି ଗାଁରେ ସେ ବାଟରେ ସ୍କୁଲ ଅଛି ଏ 10ମ ପର୍ଯ୍ୟନ୍ତ ଅଛି ଅଷ୍ଟମ ପର୍ଯ୍ୟନ୍ତ ଏସଏଚଜିରେ ଅଛନ୍ତି ଏ ଦଳ ମହିଳା ଦଳରେ ଅଛନ୍ତି କାହିଁକି ନାହାନ୍ତି ମାନେ ଇଚ୍ଛା ନାହିଁ ନା ଆଉ ଦଳ ନୂଆ ଦଳ ତିଆରି ହେଇନି ଏଠି କେତେଟା ଗ୍ରୁପ 4ଟା କି ସାର୍ ଆଗରେ ରହିଲେ ନା କ'ଣ ନାହିଁ ଚାନ୍ଦା ଗିନ୍ଦା ଅଭାବରେ ବୋଧେ ତାଙ୍କୁ ଛାଡ଼ିଦେଲେ ବୋଲି କହିଲେ ଆଗରୁ ଥିଲେ ଆଗରୁ ମୋର ନଣନ୍ଦ ଶାଶୁ ଥିଲେ ହେଲେ ମୋର ନଣନ୍ଦ ଶାଶୁ କରିଗଲା ମୋର ଶାଶୁ ମରିଗଲା ଆଉ କରୁନାହାନ୍ତି ଆଜ୍ଞା କଣ କରୁଛନ୍ତି ଚାଷ ଉପରେ ଯେଉଁ ଯୋଜନା ସବୁ ଅଛନ୍ତି ମିଳୁଛି ଯେମିତି କାଳିଆ ଯୋଜନା ମିଳୁଛି ନାଇଁ ସାର୍ ମିଳୁନି ଆପ୍ଲାଏ କରିଥିଲେ ନାଇଁ ତ ଆପ୍ଲାଏ କରିନି ଆଜ୍ଞା କରିଥାନ୍ତେ ନା ଅଧା ପିଏମ୍ କିଷାନ ସିଏମ୍ କିଷାନ ମିଳୁଛି ଏଟା ତ କରିନି ସନ୍ଦେହ हाँ सर ସେଟା କଥା ହେଇକି ଦେଖିକି ଆପ୍ଲାଏ ହେଉଛି କରିଦିଅ हाँ सर ତାପରେ ଫାର୍ମର ରେଜିଷ୍ଟ୍ରେସନ ତମ ଚାଷବାସ କରୁଛ ନା ସେଟା ଗୋଟେ ଆଗ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ତାପରେ ଫସଲ ବୀମା ତିଆରି ହେଉଛି ଯଦି ଚାଷବାସ କରୁଛ ଅତ୍ୟଧିକ ବର୍ଷା ହେଲା ନଷ୍ଟ ହେଇଗଲା ନହେଲେ ପ୍ରାକୃତିକ ଦୁର୍ବିପାକ ଯେଉଁ ନଷ୍ଟ ହେଇଗଲା ତାପରେ ଫସଲ ବୀମା ସବୁ କରିପାରିବ ଯାହା ସରକାର ସବୁ ବନ୍ଦ କରିବ এটা তো তোমার ভিডিও করছো না